ଆଜିର ମୁଖ୍ୟ ସମାଚାର। ଓଡ଼ିଶାରେ ମାତିଛନ୍ତି ଭାଉଜ ପ୍ରେମୀ। ଓହୋ, ଆଜିକାଲିକା ଦୁନିଆକୁ କ'ଣ କହିବ ଛାଡ଼। ବୁଝିଲ ସୁଲୋଚନା, ଆଜି ରୋଷେଇରେ କ'ଣ ହେଇଛି? ଆଜି ଅରାଇତା ତମ ବୋଉ ଘଇତା ହେଇଛି। ଆରେ ଏମିତି କ'ଣ କହୁଛ? ଯୋଉତ ଆଣି ଥୋଇ ଦେଇଛ, ଆଉ ଥରେ ପଚାରୁଛ କ'ଣ ହେଇଛି? ପଖାଳ ଭାତକୁ ଶୁଖୁଆ ପୋଡ଼ା ହେଇଛି। ମୁଁ କ'ଣ କହୁଥିଲି କି କେତେ ଦିନ ହେଲା ଭାକୁର ଝୋଳ ଟିକେ ହେଇନି। ଭାକୁର ଝୋଳ ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଉ। ଭାକୁର ଝୋଳ ଓଡ଼ିଶାରେ ଖେଳ କରୁଥିଲେ ଟୁଙ୍ଗୁର ବଳ ଆଉ ବର୍ଷା ବଳ, ତମେ ଖାଇବ ଭାକୁର ଝୋଳ। ଯାଉନ ଖାଇବ ଟୁଙ୍ଗୁର ବଳର କୁନି। ଆରେ ନାଇଁ ନାଇଁ, ଥାଉ ଥାଉ, ମୋର ସେ ଭାକୁର ଝୋଳ ଖାଇବାର ନାହିଁ, ସେ ଟୁଙ୍ଗୁରୁ ଭଳର କୁନି ଖାଇବାର ନାହିଁ। ମୁଁ ଯାଉଛି ଶୁଖୁଆ ପୋଡ଼ା ସହିତ ପଖାଳ ଭାତ ଖାଇଦଉଛି।